ହ୍ୟାଲୋ ହାଏ ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂତନ ବର୍ଷରେ ଆପଣମାନଙ୍କ ଜୀବନରେ କିଛି ନୂଆ ହେଉ। ଆଜିର ସକାଳ ଯେମିତି ଆପଣଙ୍କ ଜୀବନରେ କିଛି ନୂଆ ଗୋଟେ ଆଣିଦେଉ। ବର୍ତ୍ତମାନ ପୁରୁଣା ଯାହା ଚିନ୍ତାଧାରା ଆପଣମାନଙ୍କ ମନରେ ଅଛି ତାକୁ ଦୂର କରିକି ନୂଆ ଜୀବନରେ ନୂଆ ଆଶା ରଖି ଆଗକୁ ଯାଆନ୍ତୁ। ବାସ୍ ଏତିକି କହିବି। ଜୟ ହିନ୍ଦ। ହାପି ନ୍ୟୁ ଇୟର୍ ଟୁ ଅଲ୍। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏଇ ନୂଆ ବର୍ଷରେ କିଛି ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ। କାହିଁକିନା କାଲିଠୁ ଜୋରଦାରିଆ ଭିଡ଼ିଓ ଆସିବ ଏଇ ଚ୍ୟାନେଲ୍ରେ। ଆପଣମାନେ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିପାରିବେ। ସେ ଚ୍ୟାନେଲ୍କୁ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ହିନ୍ଦ। ହାପି ନ୍ୟୁ ଇୟର୍ ଅଲ୍ ଅଫ୍ ୟୁ।